ଦେଖିବା 29/7/2025ରୁ 14/9/2025 ପର୍ଯ୍ୟନ୍ତ 45 ଦିନ ମଙ୍ଗଳ ରହିବେ କନ୍ୟା ରାଶିରେ। ରହିଲେ 3-2 ବୃଷ, 4-2 ବୃଷ, 5-2 ବୃଷ, ଏମାନଙ୍କର ମଙ୍ଗଳ କି ଫଳ ପ୍ରଦାନ କରିବେ ତା ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଲା ବୃଷ ରାଶି। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ସଂଖ୍ୟା ବସିଛି। ଏ ଯେଉଁ ରହିଲେ ମଙ୍ଗଳ ରହିଲେ ପଞ୍ଚମରେ, ବୃଷ ରାଶି ମଙ୍ଗଳ ହେଲେ ପଞ୍ଚମ। ପଞ୍ଚମ ସେ କ'ଣ ଫଳ ଦେବେ ନା, ପଞ୍ଚମ ମଙ୍ଗଳ ଟିକେ ଶରୀର ରହିବ, ଟିକେ ବ୍ୟସ୍ତତା ଭିତରେ 1.5 ମାସ କଟିବ, ଦୁଃଖ ଟିକେ ଆସିବ, ମନରେ ଟିକେ ଅଶାନ୍ତି ରହିବ, ପିଲାଙ୍କ ସହ ଝଗଡ଼ା ହେବ ବା କୌଣସି ପିଲା କଥା ନ ମାନି ପାରନ୍ତି, ପିଲାଙ୍କର ହାନି, ଆଉ ଟିକେ ପେଟ ସମସ୍ୟା ରହିଛି, ଗୁରୁତର ନୁହଁ, ମଧ୍ୟମ ଟିକେ ରହିବ। କିନ୍ତୁ ଇଏ ହେଲା ମାନେ ଆମର ଗୋଚର ଫଳ। ସ୍ଥିତ ଫଳ ଯଦି ମଙ୍ଗଳ ପଞ୍ଚମରେ ଥିବ, ସେ ସଦା ପେଟ ରୋଗୀ, ସେ ବିଚାର ଅଲଗା। ପୁଣି ଆମେ ଦେଖିବା ଯେ ମଙ୍ଗଳ ସିନା ପଞ୍ଚମରେ ରହିଲେ ଦୃଷ୍ଟି କଲେ କେଉଁଠିକି ଦେଖିବା ନା, 1, 2, 3, 4 ଅଷ୍ଟମ ସ୍ଥାନ ଗୁରୁକ୍ଷେତ୍ର ଧନୁରାଶିକି ଚତୁର୍ଥ ଦୃଷ୍ଟି। ଏହାର ଫଳ ହେଲା କ'ଣ? ଧନୁରାଶିକି ଦୃଷ୍ଟି କଲେ ନା ରକ୍ତଜନିତ କିଛି ସମସ୍ୟା, ରକ୍ତ ଦୂଷିତ, ଘା ବଥ, ରକ୍ତ କ୍ଷରଣ, ଗୋଟେ କଟୁରୀ ବାଜିକିରି କି ପନିକି ବାଜିକିରି କି କରେଣ୍ଟ ମାରିକିରି କିଛି ରକ୍ତ ଦେହରୁ କ୍ଷରଣ ହୋଇପାରେ, କିମ୍ବା କେଉଁଠି ଗୋଟେ ଅଳ୍ପ ଅଳ୍ପ ଗାଡ଼ି ମଟର ଦେହରେ ଘଷି ହେଇପାରେ କି କେଉଁଠି କ'ଣ ହେଇପାରେ, ଏ ଅଳ୍ପ ଅଳ୍ପ ଟିକେ ରହିବ। ପୁଣି ଦୃଷ୍ଟି କଲେ କେଉଁଠିକି ନା 1, 2, 3, 4, 5, 6, 7 ଏକାଦଶ ସ୍ଥାନକୁ ତାଙ୍କର ହେଲା ସପ୍ତମ ଦୃଷ୍ଟି। ଏକାଦଶ ସ୍ଥାନକୁ ହେଲା ସପ୍ତମ ଦୃଷ୍ଟି। ସେ କ'ଣ ଫଳ ଦେବେ ନା ଆୟ ଉତ୍ତମ, ବଡ଼ ଭାଇ ସହ ସମ୍ପର୍କ ଭଲ, ସମ୍ପର୍କୀୟ ଲୋକ ସହିତ ସମ୍ପର୍କ ଭଲ ରହିବ। ତାପରେ ଗୋଟେ ମୂଲ୍ୟବାନ ଜିନିଷ ଘରକୁ କ୍ରୟ କରିବେ, ଭଲ ଜିନିଷ ଘରକୁ କ୍ରୟ ହେବ। ଗୋଟେ ଗାଡ଼ି କିଣିବେ କି ଗୋଟେ କ୍ୟା ମନରେ ଅଛି, ଗୋଟେ ଇନୋଭା କିଣିବ, ଟାଟା ସୁମୋ କିଣିବ, ଯେଉଁଟା ଯାହା ମନରେ ଅଛି, ମୁଁ ସେ କଥା କହିପାରିବିନି, କିନ୍ତୁ କ୍ରୟ ହେବ। ବଡ଼ ଭାଇ ସହିତ ସମ୍ପର୍କ ପୁରା ଭଲ ରହୁଛି, ଏସବୁ ଜିନିଷ ରହିଛି। ତାପରେ ଆସିଲା କ'ଣ ନା ଅଷ୍ଟମ ଦୃଷ୍ଟି ହେଲା ନିଜ କ୍ଷେତ୍ର ବ୍ୟୟସ୍ଥାନ ମେଷ ରାଶିକୁ, 1, 2, 3, 4, 5, 6, 7, 8। ସେ କ'ଣ ଫଳ ଦେବେ ନା ଟିକେ ନିଦ୍ରାହୀନତା ହେବ, କଳହ ଟିକେ ରହିବ, ଆପଣଙ୍କର ଗୁପ୍ତ କଥା ପ୍ରକଟ ହୋଇଯିବ। ଧରନ୍ତୁ ଆପଣ ଗୋଟେ ଲୋକକୁ କହିଛନ୍ତି ଯେ ମୋର ଅମୁକ ଜାଗାରେ ବାହାର ଲାଗିଛି, ତାକୁ ଶତ୍ରୁ ଶୁଣିଦେଲେ ସେ କଥାକୁ ଚାରିଆଡ଼େ ହଲ୍ଲା କରିଦେବେ, ବାହାରଟି ଭାଙ୍ଗିଯିବ। ଗୁପ୍ତ କ୍ଷେତ୍ରରେ ସବୁ ଏମିତିଆ ରହିଛି, ବିଶେଷ ଅସୁବିଧା ନାହିଁ, ଟିକେ ଟିକେ ଭଲ ରହିଛି। ଶନି ଭଲ ଅଛନ୍ତି, ବୃହସ୍ପତି ଭଲ ଅଛନ୍ତି, କିଛି ଖରାପ ହେବନି, ଟିକେ ଏମିତି ଅଳ୍ପ ଅଳ୍ପ ଟିକେ ରହୁଛି। ଟିକେ ପ୍ରତିକାର କରିବା କ'ଣ ନା 6 ମଙ୍ଗଳବାର ଗ୍ରାମ ଦେବତୀଙ୍କୁ 6ଟି ନାଲି ଚାନ୍ଦୁଆ ଦାନ କରିବେ। ଯେଉଁ ଗ୍ରାମ ଦେବତୀ ଆପଣଙ୍କର ଥିବେ, ଯାହାର ଯିଏ ଦେବତୀ ଥାଆନ୍ତୁ, ଗ୍ରାମ ଦେବତୀ ନାଲି ଚାନ୍ଦୁଆ, ବଡ଼ ହେଉ ଛୋଟ ହେଉ, ବଳକୁ ଚାହିଁକିରି, ସେ 10ରେ 10 ଦରକାର ନାହିଁ, 3ରେ 3 ବି ହେବ, ମଙ୍ଗଳବାର ନେଇକି ଦାନ କରିବେ 6 ମଙ୍ଗଳବାର 6ଟି, ତାହେଲେ ଫଳ ନିଶ୍ଚିତ ଶୁଭ ଆସୁଛି। ଯଦି ଏଇଟା ନ ହେବ ତାହେଲେ ଅସୁବିଧା ଟିକେ ରହିଛି। ଫେର ଦେଖିବା ପରବର୍ତ୍ତୀ ଅଛି।